ରାଧାଦେଇପୁର ଗ୍ରାମ ପଞ୍ଚାୟତ ଓ ପାଟପୁର ଗ୍ରାମ ପଞ୍ଚାୟତରେ ବିକଶିତ ଭାରତ ରଥ। ବିକଶିତ ଭାରତ ରଥକୁ ରାଧାଦେଇପୁର ଗ୍ରାମ ପଞ୍ଚାୟତ ଓ ପାଟପୁର ଗ୍ରାମ ପଞ୍ଚାୟତରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଏହି ବିକଶିତ ରଥ କାର୍ଯ୍ୟକ୍ରମକୁ ବିଜେପିର ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବିଜୟ କୁମାର ସ୍ୱାଇଁ ଉଭୟ ପଞ୍ଚାୟତର ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସଫଳତା ଓ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନିଷ୍ଠା ଓ ନେତୃତ୍ୱ ଦ୍ୱାରା ଭାରତର ବିକାଶ ହେବା ସହିତ ଦେଶର ମାନ, ସମ୍ମାନ ଓ ସ୍ୱାଭିମାନ ବଢ଼ିଥିବା କଥା ମୁଖ୍ୟ ଅତିଥି ଶ୍ରୀ ସ୍ୱାଇଁ ଉଲ୍ଲେଖ କରିଥିଲେ। ଉଭୟ କାର୍ଯ୍ୟକ୍ରମରେ ରାଧାଦେଇପୁର ପଞ୍ଚାୟତର ସରପଞ୍ଚ ଶ୍ରୀ ଡି ରାକେଶ ପାତ୍ର, ସମିତି ସଭ୍ୟ ନୀଳାଞ୍ଚକ ପ୍ରଧାନ, ନାୟବ ସରପଞ୍ଚ ଶ୍ରୀମତୀ ସଙ୍ଗୀତା ସାହୁ, ପାଟପୁର ସରପଞ୍ଚ ଶ୍ରୀମତୀ ବିଜୟଲକ୍ଷ୍ମୀ ବରାଡ଼, ନାୟବ ସରପଞ୍ଚ ଶ୍ରୀ ଅରୁଣ ଜେନା, ପିଓ ସତ୍ୟବ୍ରତ ସାମନ୍ତରାୟ, ଜିଆର୍ଏସ୍ ସୀମାଞ୍ଚଳ ମଲ୍ଲିକ, ଜିଆର୍ଏସ୍ ସନ୍ଧ୍ୟାରାଣୀ ସେଠୀ, ଯୋଗାଣ ସହାୟକ ବାପିନୀ ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଗଦାଧର ସ୍ୱାଇଁ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଏମ୍ ଚିନ୍ମୟ ରେଡ୍ଡି, ମଣ୍ଡଳ ସଭାପତି ଶ୍ରୀ ଗୌତମ ରଣା, ୱାର୍ଡ ସଭ୍ୟ ପୀତବାସ ସୁଆସିଆ, ଅମିତା ନାୟକ, ସାରଥୀ ପ୍ରଧାନଙ୍କ ସମେତ ବହୁ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ଉଭୟ ସଭାରେ ଶ୍ରୀ ସ୍ୱାଇଁ ସ୍ୱଚ୍ଛତା ପାଇଁ ଶପଥ ପାଠ କରାଇଥିଲେ। ପରେ ଉଭୟ ପଞ୍ଚାୟତର ସଂସ୍କୃତି ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ଉପହାର ଦିଆଯାଇଥିଲା।